କୁକୁରଙ୍କୁ ସାଙ୍ଗେ ଧରି ରାଜା ଗଲେ କରିବାକୁ ଶିକାର। ମାତ୍ର ମହାନଦୀ କୂଳେ ଘଟିଲା ଏକ ବଡ଼ ଚମତ୍କାର। ଦେଖିଲେ ରାଜନ ତାଙ୍କ କୁକୁରକୁ ଗୋଡ଼ାଉଛି ଗୋଟେ ଶସକ। ଦେଖି ଏହା ଆଚମ୍ବିତ ଦୃଶ୍ୟ ରାଜା ହେଲେ ହତବାକ୍। ମହାନଦୀ ବାମ ତଟେ ଥିଲା ଏକ ଶିମିଳିଏ ବୃକ୍ଷ ମୂଳେ ଅକସ୍ମାତ୍ ଶସକ ହେଲେ ଅନ୍ତର୍ଧ୍ୟାନ। ଦେଖି ଚିନ୍ତାମଗ୍ନ ରାଜା ଶିବିରକୁ କଲେ ପ୍ରସ୍ଥାନ। ନିଦ୍ରା କାଳେ ଦେଖି ରାଜା ଏକ ଅଦ୍ଭୁତ ସ୍ୱପ୍ନ। ଉଜାଗର ହୋଇ ରାଜା ବସିଲେ ତୁରନ୍ତ ଦେବୀ ସମଲେଶ୍ୱରୀ ସ୍ୱପ୍ନ କହିଲେ, ନଦୀ ବକ୍ଷେ ରହିଅଛି ଗୁମଗଢ଼, ରହୁଛି ମୁଇଁ ଏବେ ତାହାରି ମଧ୍ୟ। ଶିମିଳି ବୃକ୍ଷ ମୂଳେ ମୋତେ କରଜି ସ୍ଥାପନ, ଏଥିପାଇଁ ମନ୍ଦିର ନିର୍ମାଣ କର ହେ ରାଜା। ସ୍ୱପ୍ନାଦେଶ ଦେଇ ଦେବୀ ଅନ୍ତର୍ଦ୍ଧାନ ହେଲେ। ନିଦ୍ରା ତେଜି ଦେବୀଙ୍କୁ ଯେ ଭାଳିଲେ ରାଜା। ଶିମିଳି ବୃକ୍ଷ ମୂଳେ ରାଜା ଦେବୀ ସମଲେଶ୍ୱରୀ କରିଲେ ସ୍ଥାପନ। ଶତାବ୍ଦୀ ଧରି ଦେବୀ ହୋଇଛନ୍ତି ସେଠି ଆସିଲେ। ସ୍ୱପ୍ନାଦେଶ ଅନୁରୂପ ରାଜା ଆରମ୍ଭିଲେ ମନ୍ଦିର ନିର୍ମାଣ। ମାତ୍ର ସମସ୍ତ ଉଦ୍ୟମ ତାଙ୍କ ହୋଇରାଜି ପଡ଼ିଲା। ଦେବୀ ସମଲେଶ୍ୱରୀଙ୍କ ପରମ ଭକ୍ତ ବଳରାମ ପାଣିଗ୍ରାହୀ ଓ ତାଙ୍କ ପତ୍ନୀ ଆସିଲେ ଆଗେଇ ସମ୍ପନ୍ନ କରିବାକୁ ମନ୍ଦିର ନିର୍ମାଣ। ମୂର୍ତ୍ତି ତୋର ଦିବ୍ୟ ଓ ସମୃଦ୍ଧିର ପ୍ରାଣବନ୍ତ ବଢ଼ା ଚିହ୍ନିତ ଦୀପ୍ତିସ୍ଥଳେ ମାଙ୍କ ଭବ୍ୟ ପ୍ରତୀକ ସ୍ମରଣ ମାତ୍ରକେ ରୋଗ ଦୋଷ ବହି ଖଣ୍ଡିତ। ତୁମେ ନେଇନାହ କାହାର ରୂପ, ପ୍ରାଚୀନ କାଳରୁ ମନ ମଧ୍ୟରେ ରହିଅଛ ମାତା। हे देवी ସମଲେଶ୍ୱରୀ ଅଟଳ ଶାନ୍ତି ପ୍ରଦାୟିନୀ, ପ୍ରତିଧ୍ୱନିତ ହୁଏ ତୋ ରହସ୍ୟ ପୃଥିବୀ ଗର୍ଭରୁ। ପ୍ରତିବର୍ଷ ତିରିପର୍ବ ହୋଇ ପାଳିତ, ପୁରପଲ୍ଲୀ ହର୍ଷୋଲ୍ଲାସୀ ହୁଏ ବିଜଡ଼ିତ। ହସ୍ତେ ଧରି ପୁଷ୍ପାଞ୍ଜଳି ସର୍ବକୁଳବାସୀ, ମାଙ୍କ ପର୍ବରେ ମାତି ହୋଇଥାନ୍ତି ଖୁସି। ନୂଆଖାଇ ନାମେ ଅଛି ଏକ ବଡ଼ ପର୍ବ ପାଳିବା। ଏହି ଉତ୍ସବ ଏକତ୍ରିତ ହୋଇଥାନ୍ତି ସରବ କରି ନବାନ୍ନ ଅର୍ପଣ ଦେବୀ ସମଲେଶ୍ୱରୀଙ୍କ ଠାରେ ଆଶୀର୍ବାଦ ଲୋଡ଼ିଥାନ୍ତି। ସମୃଦ୍ଧି ହେଉ ଅଞ୍ଚଳରେ। ମହାବିଶ୍ୱ ସଂକ୍ରାନ୍ତି ଆସେ, ମୃତ୍ୟୁ ଉପରେ ପ୍ରେମର କଥା ଯେ ଭାସେ। ସତୀ ସାବିତ୍ରୀଙ୍କ କଥା କରାଏ ସ୍ମରଣ, ବୈଶାଖ ଚୈତ୍ର ମାସରେ ଉତ୍ସବ ହୋଇ ପାଳେ। ଶାରଦୀୟ ଦୁର୍ଗା ପୂଜା ହୋଇ ପାଳ, ଦର୍ଶନ କରି ମାଙ୍କୁ ସବେ ହୁଅନ୍ତି ପୁଣ୍ୟବଳ। ଦେଖି ଧବଳମୁଖୀ ବେଶରେ ସଫଳ। ମା ସମଲେଶ୍ୱରୀଙ୍କୁ ସ୍ମରଣ ମାତ୍ରକେ ଦୃଶ୍ୟପଟେ ଉଭା ହୋଇ ସମୃଦ୍ଧ ଇତିହାସ। ଜୟ ଜୟ ମା ସମଲେଶ୍ୱରୀ, ଦୟା କରିଥାଉ ମା ତୁ ସବୁ। ସମ୍ବଲପୁରରେ ରହିଛୁ ମା, ମା ଗୋ ସମଲେ, ଦୟା କ୍ଷମା ଦାତ୍ରୀ ମା ତୁ ଅଟୁ।